ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଟ୍ରାଫ୍ ଆଜି ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଜ୍ୟାମିତି ରେଖା ଓ କୋଣ ୟାର ଅନୁସରଣୀ ୱାନ୍ ବିର ଗ ବିଭାଗ ଏବଂ ଯେଉଁଟାକି ବାର ନମ୍ବର ଆଜି ଆମେ ଆଲୋଚନା କରିବା ଦେଖଟେ ପ୍ରମାଣ କରିବାକୁ ଅଛି କ'ଣ ଯେ ଦୁଇଟି ପ୍ରତ୍ୟୂପକୋଣର ସମାଧି ଖଣ୍ଡକ ଏକ ସରଳରେଖା ଉପରିସ୍ଥିତ ଦୁଇଟି ବିପରୀତ ରଶ୍ମି ହେବେ ଯେ ଇଏ ହେଉଛି ଗୋଟିଏ ଯୁକ୍ତିମୂଳକ ପ୍ରମାଣ ତାକୁ ଆମକୁ ବିଭିନ୍ନ ଷ୍ଟେପ୍ ମାଧ୍ୟମରେ କରିବାକୁ ପଡ଼ିବ ଯେମିତିକି ଦତ୍ତ ତା'ପରେ ପ୍ରାମାନ୍ୟ ଅଙ୍କନ ପ୍ରମାଣ ତେଣୁ ଏଇଭଳି ଭାବରେ ତାକୁ ଆମେ ପ୍ରମାଣ କରିବାକୁ ପଡ଼ିବ ଦେଖ ଯେ ପ୍ରମାଣ ତୁମ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଦୁଇଟି ପ୍ରତୀପକୋଣର ସମ୍ବନ୍ଧି ଖଣ୍ଡକ ଦୁଇଟା ପ୍ରତୀପକୋଣ ତେଣୁ ଆମେ କ'ଣ କରିବା ନା ପ୍ରଥମେ ଦୁଇଟା ପ୍ରତୀପ କୋଣ ଆମେ ନେଇଯିବା ଦେଖଟି ଆମ ଏ ବି ଓ ସି ଡ଼ି ସରଳରେ ଖାଦ୍ୟ ପରସ୍ପରକୁ ମନେକର ଓ ବିନ୍ଦ୍ରେ ଛେଦ କରୁଛନ୍ତି ତାହେଲେ ଦୁଇଟି ପ୍ରତିପକୋଣ ତାହେଲେ ଏ ଓ ସିଟା ବି ଓ ଡି ଏ ଦୁଇଟା ହେଉଛି କ'ଣ ନା ପ୍ରତିଭ କୋଣ ତାହେଲେ ଏଇ କୋଣର ସମାଧି ଖଣ୍ଡକ ଏକ ସରଳରେଖା ଉପରିସ୍ଥିତ ଦୁଇଟି ବିପରୀତ ରଶ୍ମି ଅର୍ଥାତ ୟାର ସମାଧି ଖଣ୍ଡକ ଯଦି ଆମେ ଅଙ୍କନ କରିଦେବା ଏବଂ ୟାର ସମାଧି ଖଣ୍ଡ ଆମେ ଅଙ୍କନ କରିଦେବା ମନେକର ଏ ଓ ସିର ସମାଧି ଖଣ୍ଡକ ହେଲା ଓ ଏକ୍ସ ଏବଂ ବି ଓ ଡିର ସମାଧି ଖଣ୍ଡକ ହେଲା ଓ ୱାଇ তাহলে এই ও এস এবং ওয়াই সে কু যে সরলরেখা উপরে সব দুইটি বিপরীত রশ্মি হবে অর্থাৎ এই দুইটা এই দুইটা রশ্মি বিপরীত রশ্মি হাবে অর্থাৎ সম্পূর্ণ ইয়ে গোটি পার্শ্ব যে আমার শহে অশি ডিগ্রি হব তাহলে দেখ যে দত্ত আমি লেখা যে যা দিয়ে যাই ভিতরে আমার দত্ত অনুষ্ঠানে দেখ যে দুইটি প্রত্যূপকো সমাধি খণ্ড যে এবি ও সিডি। ଏବ ଓ ସି ଡ଼ି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଆମେ ଲେଖିବା ଏଠି ଯେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଆଉ କ'ଣ ସେ ପ୍ରତିପୂକୋଣର ସମଧି ଖଣ୍ଡକ ତା'ହେଲେ ଓ ଏକ୍ସ ଏ ଓ ସି କୋଣର ସମଧି ଖଣ୍ଡକ

ଏ ଓ ସି କୋଣର ସମଧି ଖଣ୍ଡକ ଓ ଓ ୱାଇ ବି ଓ ଡି କୋଣର ସମଧି ଖଣ୍ଡକ ଇଏ ହେଲା ଦତ୍ତ ପ୍ରାମାନ୍ୟ କ'ଣ କରିବା ଯେ ଏକ ସରଳରେଖା ଅପରିଷ୍ଠିତ ଅର୍ଥାତ୍ ଏକ୍ସ ଓ ୱାଇ ଗୋଟିଏ ସରଳଲେଖାରେ ଅବସ୍ଥିତ एक्स ओ वाई एक सररेखार अवस्थित बामें लिखिपरिया ओ एक्स ओ ओव ओ एक्स ओ ओव विपरीत रश्मि अटति जहा ले चलो विपरीत रश्मि अटंती দেখ এই পিলা মানে যে অংকনৰ এতিয়া আৱশ্যকতা নাই তুমি যোন জাগে আমাৰ অংকন দৰকাৰ হে সি অংকন কৰা যায় কিন্তু এই অংকনৰ আৱশ্যকতা নাই তুমি আমি প্ৰমাণ কৰিব চিধাচল দেখ যে এওচি কোণ প্লছ এ কোণ প্লিও বি কোণ প্ল বি কোণ তুমি সবু কোণ মিছি নাম কেতিয়া হ'ব নে তিনিশ ষাঠি ডিগ্ৰী হ'ব তুমি এ অচি কোণ প্লছ এ কোণ

এটা ওয়াই সম্বন্ধে খণ্ড করছে এই কোণটা যাহা এই কোণটা পরিমাণ তাহা তেমন আমি আকু হাফ দেবা যা অধা কর দেবা যে হাফ এ ও সি যদি গোটিটাকে আমি অধা করলে তাহলে সবটাও করাই পড়বে হাফ দেবা তেমন হাফ ইন্টু টু এ ও ডি প্লস হাফ ও বি সমান হাফ তিনশো ষাঠি তেমন একই তো দুই সবটা আমি গুণিদে বৰ্তমান দেখ হাফ এ অ এ চি কোণৰ অধা কি হ'ব আমি লিখিপাৰ যে এটি গ'লা তা এ কণ প্ল হাফ ডি অ' বি ডি অ' বিৰ অধা কি বুলি আমি তাক লিখিপাৰ ডি অৱাই কণ সমান হাফ তিনিশ ষাঠি কয়লে শেষ অশী ডিগ্ৰী

परस्पर परिपूरक हेतु परस्पर परिपूरक हेतु ओ वाई परस्पर विपरीत रश्मि हेबे परस्पर विपरीत रश्मि हेबे ତେଣୁ ଏଠି ଆମେ ପ୍ରମାଣ କଲେ ଯେ ଓ ଏକ୍ସ ଓ ଓ ୱାଇ ପରସ୍ପର ବିପରୀତ ରଶ୍ମି ହେବେ ଅର୍ଥାତ୍ ସେମାନେ ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ ତାହେଲେ ବୁଝିଗଲା ଯେ ନମ୍ବର ବାରଟି ଆମେ କମ୍ପ୍ଲିଟ୍ କଲେ ବର୍ତ୍ତମାନ ଯିବା ନମ୍ବର ତେର ଦେଖ ତେର ନମ୍ବର ପ୍ରଶ୍ନ ଅଛି ଯେ ପ୍ରମାଣକର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଧି ଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ ତାହେଲେ ୟାକୁ ଆମେ କେମିତି ପ୍ରମାଣ କରିବା ଦେଖ ଯେ ଦୁଇଟି ସନ୍ନିହିତ ପରିପୂରକ କୋଣ ଆମେ ନେଇଯିବା ଦେଖ ୟାର ନାଁ ମାନଙ୍କର ଆମେ ଦେଇଦେବା ଏ ଓ ବି ସି ବର୍ତ୍ତମାନ ଏ ଓ ସି କୋଣ ଏବଂ ବି ଓ ସି କୋଣ ଏ ଦୁଇଟି ହେଉଛି ସନ୍ନିହିତ ପରିପୂରକ କୋଣ ସେ କହୁଛି ପରିପୂରକ କୋଣର ସମାଧି ଖଣ୍ଡକ ରଶ୍ମି ଏଇ କୋଣର ସମାଧି ଖଣ୍ଡକ ଆମେ କାଟିଦେବା ଏବଂ ଏଇ କୋଣର ସମାଧି ଖଣ୍ଡକ যে এই দুইটি ৰশ্মি হ'ল্পৰ প্ৰত্যম্বেক এটা এছ আমি নাদা এই ৱাই নাদেবা ত'লে অ' এছ লম্ব ৱাই বা ৱাই অ' এছ কোণ নব্বৈ ডিগ্ৰী বুলি আমি প্ৰমাণ কৰিবা ত'লে দত্ত দুইটি সন্নিহিত পৰিপূৰক কণ কি এ ওচি কোণ অ বি কোণ দ্বয়িহিত পৰিপূৰক কোণ সন্নিহিত ପରିପୂରକ କୋଣ ସେ କୋଣର ସମାଧି ଖଣ୍ଡକ ରଶ୍ମି କିଏ କିଏ ଯେ ଓ ଏକ୍ସ ବି ଓ ସି କୋଣର ସମାଧି ଖଣ୍ଡକ ସମାଧି ଖଣ୍ଡକ ଏବଂ ଓ ୱାଇ ଏ ଓ ସି କୋଣର ସମାଧି ଖଣ୍ଡକ ଏ ଓ ସି କୋଣର ସମାଧି ଖଣ୍ଡକ ଏ ଦତ୍ତ ହେଇଗଲା ପ୍ରାମାନ୍ୟ যে এমানে পরস্পর প্রতির লম্ব কি ও এস ওয়াই ও এস লম্বাই বা আমি লেখিপার যে এস ওয়াই কোণ সান নবে ডিগ্রি প্রমাণ আমি করা দেখ অঙ্কন এটি আবশ্যকতা না বর্তমানে আমি করা যে তার প্রমাণ দেখো পিলা মানে এটা দিয়ে যাই যে এ ও সি কোণ প্লস বি ও সি কোণ দুইটা কোণ মিছিলে কেতে নাই সন্নিহিত পৰিপূৰক যিহেতু দিয়া হেৰি এনেকৈ লেখি পাৰিবা যিহেতু সন্নিহিত পৰিপূৰক তুমি এই দুইটোক মিছালে আমাৰ কেতিয়া হ'ব নে শহে অশী ডিগ্ৰী ইহিত পৰিপূৰক বৰ্তমান ইয়াৰ সমাধি খণ্ডক অংকন কৰাহে যে এই কোণা এই কোণ সৈতে সমান চিত্ৰক দেখ যে এই কোণা এই কোণ সৈতে সমান তুমি ইয়াক মই কণ কৰিবি নে অধা কৰি দিবি যে হাফ এ অ কণ প্লছ হাফ বি অ' চি কোণ সমান হাফ শে অশী ডিগ্ৰী বৰ্তমান হাফ এ অ কহিলা মানে আমি চি অৱাই কু লিখি পাৰিবা যে চি অৱাই কণ প্লছ বি কোণৰ অধা কয় আমি চি অ এছ কু লেখি পাৰিবা চি অ' এছ সমান হাফ শহে অশী কয়ে নবে তু চি ৱাই প্লছ চি অ' এ

ଯେ ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ଇ କୋଣ ଓ ଇ ଓ ବି କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ଏଠି ତାକୁ ଦିଆହେଇଛି ଏ ଏଇଟା ଓ ଏ ଓ ଇ କୋଣ ଏବଂ ଇ ଓ ବି କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ଓ ସି ଏ ଓଇ କୋଣକୁ ସମଧି ଖଣ୍ଡ କରେ ଏବଂ ସି ଓ ଡି କୋଣ ଏଠି ଦିଆହେଇଛି ନବେ ଡିଗ୍ରୀ ତା'ହେଲେ ଦର୍ଶାଅ ଯେ ଓ ଡି ଇ ଓ ବିକୁ ସମଧି ଖଣ୍ଡ କରିବ ବା ତାର ସମଧି ଖଣ୍ଡ ହେବ ତାହେଲେ ଏଇଟା ଆମେ ଲେଖିବା ବର୍ତ୍ତମାନ ଦତ୍ତ ଯେ ଏ ଓ ଇ କୋଣ ଏବଂ ଇ ଓ ବି କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ଆଉ ଦିଆହେଇଛି କ'ଣ ଯେ ଓ ସି ରଶ୍ମି ଏ ଓ ଇ କୋଣକୁ ସମଦିଖଣ୍ଡ କରେ ସମଦିଖଣ୍ଡ କରେ ଆଉ ଦିଆହେଇଛି କ'ଣ ଯେ ସି ଓ ଡି କୋଣ ସମାନ ନବେ ଡିଗ୍ରୀ ଇଏ ହେଲା ଦତ୍ତ ପ୍ରାମାନ୍ୟ ଯେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ଯେ ଓ ଡି ରଶ୍ମି ଇ ଓ ବି କୋଣର ସମଦିଖଣ୍ଡକ ইয়া আমি প্ৰমাণ কৰিব দেখ পিলা মানে এতিয়া প্ৰমাণ আমাৰ কেমি কৰা দেখ এ ও ই কোণ প্লিও বি কোণ সমান শে অশী ডিগ্ৰী যিহেতু দিয়া হ'ল সন্নিহিত পৰিপূৰক কোণ বৰ্তমান আমি হাফ কৰি দবা যে হাফ তাফ এ ও ই কোণ প্লছ হাফ ই কোণ সমান হাফ ইণ্টু শে অশী বৰ্তমান দেখ হাফ এও ই কয় আমি তাক চি অ ই বুলি আমি লেখি পাৰিবা কোনপাই নাই অঁ এ কোণৰ সমাধি খণ্ডক চি অ ই প্লছ হাফ ই আমি আছে লেখি পাৰিবা নাই সমান লাগে তেনে নব্বে ডিগ্ৰী

ହାଫ୍ ଇ ଓ ବି ସମାନ ୟାକୁ ଆମେ ଯଦି ଡାହାଣ ପାର୍ଶ୍ୱକୁ ନେଇଯିବା ତାହେଲେ ଇ ଓ ଡି କୋଣ ତାହେଲେ ଦେଖ ଯେ ଇ ଓ ଡି କୋଣ ଏଇ କୋଣଟା ହେଉଛି ଏଇ ଇ ଓ ବି କୋଣର ଅଧା ତା ଅର୍ଥ ଓଡ଼ିଶା କ'ଣ ହେବ ଅତଏଫ୍ ଓ ଡି ଇ ଓ ବି କୋଣର ସମଦି ଖଣ୍ଡକ କୋଣର ସମଦି ଖଣ୍ଡକ ପ୍ରମାଣ ହେଇଗଲା ଆମର ତେଣୁ ଆମେ ଲେଖିଦେବା প্রুফ তাহলে পিলামানে মানে যে আজ যে তিনোটি প্রশ্ন আমি আলোচনা কলে নিশ্চিত ভাবে তুমি তাহলে ভাবে বুঝিপারিথ এবং যদি বুঝিপার ন তা কমেন্ট বকসে তা লেখিব তো এইভাবে নয় নয় ভিডিও তুমি পাই এই চ্যানেল লাইক কর কমেন্ট কর এবং যদি সবসক্রাইব কর তাহলে সবসক্রাইব করে নিও তাহলে ঠিক আছে আজ ক্লাস কু তাহলে রাখা ধন্যবাদ বাই বাই